ନିଶ୍ଚିତ ଭାବରେ ଏଇଟା ଗୋଟେ ପଦକ୍ଷେପ ହବ ତଳ ସ୍ତରରେ ସମସ୍ତଙ୍କର ସବୁ ପ୍ରକାର ରାଜନୈତିକ ବିଭେଦକୁ ଭୁଲିକି ଯଦି ଆମେ ସମସ୍ତେ ଏକାଠି କାମ କରିବା ଏବଂ ଏକ ନିଷ୍ପତ୍ତିରେ ପହଞ୍ଚିବା ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଯୋଉ ଇମ୍ପ୍ଲିମେଣ୍ଟେସନ କାମଟା ଯୋଉ କାମଟା ଆମକୁ ତଳ ସ୍ତରରେ ହବା ଦରକାର ଯୋଉ ଗ୍ରାଉଣ୍ଡରେ ହବା ଦରକାର ସେ ଗ୍ରାଉଣ୍ଡରେ ହବା ପାଇଁ ଆମକୁ ଯଥେଷ୍ଟ ସହଯୋଗ ହେବ ଏବଂ ଯେତେବେଳେ ନିଷ୍ପତ୍ତି କୁ ଇମ୍ପ୍ଲିମେଣ୍ଟ କରିବାକୁ ସମୟ ଆସେ ସେତେବେଳେ କୌଣସି ପ୍ରକାର ବିଭେଦ ବା କୌଣସି ପ୍ରକାର ଯଦି ଉପୁଜିଲା ତାହେଲେ ସେ କାମଟି ଏତେ ସଫଳ ହେଇପାରେନି ତା ସଫଳତା କମ୍ ମିଳେ ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ବିଷୟଟି ଆଲୋଚନା କରିକି ଉଠାଇଛନ୍ତି ଯେ ତଳ ସ୍ତରରେ ଆଗ ଯୋଉ କୋଭିଡ କ୍ରାଇସିସ ମ୍ୟାନେଜମେଣ୍ଟ କମିଟି ତିଆରି ହଉ ବିଭିନ୍ନ ସିଭିଲ ସୋସାଇଟି ଠୁ ଆରମ୍ଭ କରିକି ମାନ୍ୟଗଣ୍ୟ ବ୍ୟକ୍ତି ସେଠିକାର ଜନସାଧାରଣ ପଞ୍ଚାୟତରାଜ ର ବିଭିନ୍ନ ସଦସ୍ୟ ସମସ୍ତଙ୍କୁ ନେଇକି ଯୋଉ ଗୋଟେ ଏକାଠି କାମ ଆରମ୍ଭ ହଉ ଏବଂ ସେ କାମକୁ କିଭଳି ସମସ୍ତେ କୋଭିଡ ମ୍ୟାନେଜମେଣ୍ଟରେ ସହଯୋଗ କରିବେ ତାକୁ ନେଇକି ଯଦି କାମ ହବ ତାହେଲେ ୟାର ଗୋଟେ ବହୁତ ସୁଫଳ ଅତି ଶୀଘ୍ର ମିଳିବ।